हेलो फ्रेंड्स, वेलकम टू आवर ब्लॉग। तो आपण मानक समस्त स्वागत गोटे शानदार सका काली मुझे गोटे कथा कहूँ जो कौन ना मुझे सरप्राइज आपण मैं देवी नुआ जिनसा आई तो देखिपर थे मो पचे हूँ सरप्राइज ही देखिपर थे पल्सर 125 तो मुझे ज्यादा शो अफ करूनी कारण गाड़ी गोटे आम दरकार निहाती जटीर दरकार निहाती तो से दुईटा गाड़ी गोटे पुराणा गाड़ी थी से हईराण होना तो से गोटे गाड़ी पलि आसला ए चलो ठीक ठाक सब बर्तन मुझे बाहर पूजा करने कौन है बो कौन से लोपामुद्रा लिखिदे आउ देखते पूरा खुशी बो भी आज जी मामू घर को आज मामू घर भी वीडियो बनो ना कि बो मामू जी आईक देखा आईक बहुत दिन है देखे बुलाबूली आज बहुत सारा अच्छी कि गाड़ी प्रथम जाऊँ पूजा करने लोपामुद्रा कौन सी कड़े बुलाक जी बोली तो आगे मुझे गाड़ी पूजा सारिक आसे हाँ जगह तीन जन आराम जगह चौड़ा सीट अच्छे तो बर्तमान मुझे पूजा करके जाऊँ पूजा करके आसला बो को नहीं जी कि टेनसन टाइम चढ़ई टेनसन जो बात्या आसूसी ना बहुत जोर बात्या आस टेनसन तो मुझे जाऊँ आगे पूजा करके पलि आसे गाड़ीटा को मंदिर नहीं जी पड़ो कैमेरा नहीं हेबन कारण मुझे एका मुझे मंदिर मुझे पूजा करके आसे आप देखा ना कौन बो पूजा कर देखिए हाँ नहीं जाए देखिए बो पूरा गाड़ी धरिक पूरा रेडी आज बसिक बुला पूरा खुशी हाँ चल जी तो फ्रेंड्स बर्तमान आम बाहर तो मामू घर को देखिपे मुझे पूरा शाढ़ी पिंधि पूरा रेडी जी बैगटा ऊपर पटर कैमेरा बजे भितर पूरे ओके तो ठीक है गाड़ी पूजा बर्तमान मुझे करके आसली तो बर्तमान बाहर जी मामू घर सीधा कारण बो जी फल पूजा सब अल्प अल्प दे अल्प आईले चलो मामूर को जी बात देखिपर थी आम बर्तमान बाहर की कारण बात्या आस मत दाना हरिया भी चढ़े दुकान आने जब खोल चढ़े दुकान आउ गए जिनस भी कहपारे गाड़ी तो आसीगला पूजा भी होगा बर्तमान मामूर को फास्ट ओपनिंग करा हम पल्सर गाड़ी से मामूर जी बो चल चल मम्मी चल नहीं बस क्यों अरे बैग आ दाना आने था मुझक देली मत कौट दे फ्रेंड्स आम बर्तमान आस रही जाइ दशराजपुर पोल पर ना कि बो बो देखिपर थे केुशी कहीं पुह जेहतु नुआ गाड़ी आनी पल्सर 125 तो से बुलाई मजा लगे ना तो प्रथम कर बाप घर को आम जीवु आउपर चढ़ईर दाना भी मणिया जी कि सब कथा तो हो पारे कि रहीबार कारण हूँ ये बढ़िया जगह रही पचर देखिपे पूरा जलुका पहाड़ा जलुका ना यहाँ हूँ बिरूपा नदी ता पचर हो देखा जो कुड़िया टाइप रखा होता हूँ जलुका नदी आपटे देख आपटे देखिपे एपटे हूँ कौन ना एपटे बिरूपा नदीटा जापटे हूँ बालचंद्रपुर हरिका ना कि जयपुर बालचंद्रपुर कि पचर देखिपर थे यहाँ जलुका पहाड़ ता सहित नई भी जाए पानी टे कम लगुच पानी खसीगला पानी टे कम लगुच कि बात्या तो हबार अच्छे पानी पुणी फुल ना कि तो बात्या हेल्ले तो बढ़िया जगह तो आम रहीगल कह भिडियो बनईद नुआ गाड़ी तो पूरा खुशी लेवल कौ हिसाब से मैंने रोथ मोर आपने जापर थे तो बहुत खुशी आज मुझे कारण नुआ गाड़ी जेहेतु आसी तो बहुत खुशी आउ कि दुख गोटे जे चढ़ई मानक कारण चढ़ई मैंने हईराण होती जब बात्या हुए ना सतरे चढ़ई मैंने हईराण हो तो मुझे बार्ड्स अफ मत जीवार अच्छे बार्ड्स अफ्रे पी कि दाना फाना आगू नहीं पड़ो प्रस्तुति करा पड़ो तो चलते जीवा जी मामू घर आपँ देखी मो आई कौन करुँ आईक बहुत दिन है भिडियो आनी मामू माई सब कौन कर चलते जावा किसी कम ना तापर दुकान टी जाए घर को आसवा फ्रेंड्स फाइनाली मुझे मामू घर पहुंचे देखिपर थी आईटा हूँ मो मामू घर यहाँ हूँ सान मामू घर आप आगू भी देखी थी देखिपर थे पल आस कि समय रहा जावा नाई जाऊ रुह
ଦେଖି ପାରୁଥିବେ ଥଣ୍ଡା ମାଇଁ ଆଣିବ କହିଲାଣି ଆଉ ମାଇଁ ବୋଧେ ଖଟା ପ୍ୟାକିଂ ଚାଲିଥିଲା କଣ ଖଟା ପ୍ୟାକିଂ ଚାଲିଥିଲା ମାନୁ ଗରମ ଯୋଉ ଏଇ ଘରେ ମାମୁଁ ଘରେ ଫାଇନାଲ ଆସି ପହଞ୍ଚିଗଲୁ କିନ୍ତୁ ଆଇ ପାଖକୁ ଆମେ ଯିବା ଏବେ ଆଇ ଆଉ ଗୋଟେ ଜାଗାରେ ଅଛି କୁଆଡ଼େ ଯାଉଛ ମାଇଁ ମାମା ଥଣ୍ଡା ପାଇଁ ଯାଉନି ହେ ଥଣ୍ଡା କିଏ ପିଇବ ଦେଖି ପାରୁଥିବେ ଦେଖିପାରୁଥିବେ ମାମୁଁ ଘର ଏଇଟା ଆଉ ମାମୁଁ ଘରୁ ଆମେ ସେ ପହଞ୍ଚିଗଲୁ ମାଇଁ ମାଇଁ ଗଲେ ହିଁ ଥଣ୍ଡା ଆଣିବ ଥଣ୍ଡା ଆଣନ୍ତୁ ପିଇ ଦେଇ ପଳେଇବା ଟିକେ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିପାରୁଥିବେ ମୁଁ ମାଇଁ ଘର ତ ପଳେଇ ଆସିଛି ଆଉ ଟିକେ ମାଇଁ ଥଣ୍ଡା ଯାଉଛନ୍ତି ପିଇବାକୁ ପିଇଦେବା ଟିକେ ଦିଅ ଥଣ୍ଡା ଥଣ୍ଡା ଯାଇ ଟିକେ ମାଜା ନେଇକି ଆସିଲେନି ତ ପିତା କେଉଁଠି ଏଇଟା ବସି ବସିବେନି ଦେଖିପାରୁଥିବେ ଫଟା ଚେୟାରରେ ମୁଁ ବସିଛି ବର୍ତ୍ତମାନ ମାଇଙ୍କ ରିଆକ୍ସନ ଦେଖିବେ ଫଟା ଚେୟାର ନାଇଁ ଏଇଟା ଭଲ ଚେୟାର ଆଣୁନ ବବୁ କୋଳା ବାଡେଇକି ଭାଙ୍ଗିଛନ୍ତି ବବୁ କିଏ ବବୁ କହିଲାନ ଦିଟା ଚେୟାର ଦେଇଥାନ୍ତା କିଏ ବା କେହି କେହି ନୁହେଁ ଆଉ କାହାକୁ କହୁଛ ସେ କିଏ ଝୁଅ ମାଇଁ କିଛି ଜାଣିପାରୁନା ମାଇଁ ଭାବୁଛନ୍ତି ମୁଁ ଭିଡିଓ କଲିଂ କରୁଛି ନାଇଁ ଥଣ୍ଡାଟା କେମିତି ଭଲ ଲାଗୁଛି ଥଣ୍ଡାଟା କେମିତି ଭଲ ଲାଗୁଛି ମାଇଁ ହଉଛନ୍ତି ଖୋଲା ଲୋକ ତମ ବୋପା ଥିଲେ ମୁଁ କହିଥିଲି ଚେୟାର ଦିଟା ଡିମାଣ୍ଡରେ ଦିଅ ଯୋଗ ନାଇଁ ଆଉ ତମ ମାମୁଁଙ୍କ ଇଏରୁ ଯୋଗକୁ ନାଇଁ ଭଲ ନହେଲେ ତା ମୁଣ୍ଡ ବି ଖରାପ ହେଇଥାନ୍ତା ବୋପା ମୁଣ୍ଡ ଆମେ ତ ପାଗଳ ହଉଛୁ ବୋପା ବି ପାଗଳ ହେଇଥାନ୍ତା କ'ଣ ପାଗଳ ହେଇଥାନ୍ତା ଆଉ ବୋପା ପାଗଳ ହେଇନଥାନ୍ତା କ'ଣ ପାଗଳ ହେଇଥାନ୍ତା ଦେଖିପାରୁଥିବେ ମୁଁ ବର୍ତ୍ତମାନ ତ ମାଇଁ କେମିତି ହଉଛନ୍ତି ଛାଡୁନାହାନ୍ତି ମାଇଁ ସାର୍ ମୁଁ ଟିକେ ଗେଲ କରେ କିନ୍ତୁ ମୁଁ ଆମର ଲିପୁ ଭାଇଙ୍କୁ ଫୋନ କରିଦିଏ ଛତିଆର ଯୋଉ ହ୍ୱାଟ୍ସଅପ୍ କରିଛନ୍ତି ତାଙ୍କ ଟିକେ ଫୋନ ନକଲେ ଦୋକାନଟା ଖୋଲିଛନ୍ତି ନାଇଁ ପଚାରିଲା ଚାଲ ଏ ଘରେ ଛୁଆ ପିଲା ରଖିବନି କାହାକୁ ଉଠା ଚାଲ ହ୍ୟାଲୋ ଭାଇ ଦୋକାନ ଖୋଲିଛ ବାତ୍ୟା ଫାତ୍ୟା ଆଉଛି ତ ମୁଁ ସେଥିଲାଗି ଦାନା ନେଇଯାଇଥାନ୍ତି ଚଢ଼େଇ ପାଇଁ ଟିକେ ଆଉ ଯୋଉ ପଞ୍ଜୁରୀ କଥା କହୁଥିଲି ବୁଝିଲ କି ଏଇ ମୋର ସେଇ ଯୋଉ ପଞ୍ଜୁରୀ କଥା କହୁନଥିଲି ଆଉ ସେ କଲୋନୀରେ ମୋର ଚଢ଼େଇଗୁରା ସବୁ ଅଣ୍ଡା ଦେଇଛନ୍ତି ତ ପଞ୍ଜୁରୀଟା ମୁଁ ଭାବୁଥିଲି ନେଇ ଆସିବାକୁ ଆରେ ଭାଇ ମୋର ଦରକାର ଚଢ଼େଇ ବଞ୍ଚିବା ଦରକାର ମୁଁ ସେଥିପାଇଁ ଏମର୍ଜେନ୍ସି ପାଇଁ ଆଣିବା କଥା ହେଇନି ଜାଗା ନାହିଁ ତ ପୁରେଇବାକୁ ଚଢ଼େଇଗୁରାଙ୍କୁ ଆଉ ସେଇଟା ଏବେ ଯଦି ନେଇଯାଉଛି ତାହେଲେ ସୁବିଧା ହୁଅନ୍ତା ମୋତେ ଟିକେ ଏଇଆ କଥା ଆଉ ତମେ ତ ଫଟୋ କ'ଣ ଆଉ ପଠେଇବ ତା ଦେହରେ ଚଢ଼େଇ ରହିପାରିବେ ତ ଆଉ ନାଇଁ ଦେଖିବି ଆଉ କ'ଣ ତମେ ତ କହୁଛ ଆଉ କ'ଣ ହଁ ତମେ ଫଟୋ ଛାଡ଼ିଦିଅ ଆଉ ପଇସା କେତେ ଟଙ୍କା ସେଇଟା କହୁଥିଲ ନାଇଁ ମୋର ମୁଁ କ'ଣ କହିଲି ଅଧିକା କହୁଛ ବୋଲି ତମେ ମୋର କିଛି ନାହିଁ ଆଉ ଗାଡ଼ି ସେଇଠୁ ମିଳିବ ନା ଆଣିବେ ଏଠୁ ପଠେଇବାକୁ ପଡ଼ିବ ଦେଖିପାରୁଥିବେ ଲିପୁ ଭାଇଙ୍କ ସହିତ କଥା ହେଇଗଲି ସେ ଯେଉଁ ହ୍ୱାଟ୍ସଅପ୍ର ଯିଏ ସେ କିନ୍ତୁ ଦୋକାନ ଖୋଲିନାହାନ୍ତି କହୁଛନ୍ତି ଚାରିଟାବେଳୁ ଖୋଲି ଚାରିଟାବେଳୁ ତ ମୁଁ ରହିବିନି ମୁଁ ଏବେ ପଳେଇ ଆସିଛି ଦେଖିବା କ'ଣ କରିବା ଆଉ କ'ଣ କରିବା କିଛି ଉପାୟ ନାହିଁ ଦାନା ତ କିନ୍ତୁ ନିହାତି ଦରକାର ଦାନା ବହୁତ ଅଳ୍ପ ଅଛି କ'ଣ କରିବାକୁ ପଡ଼ିବ କିଛି ଆଉ ନହେଲେ କିଛି ଉପାୟ ନାହିଁ ଆଜି ମୋ ଟ୍ୟୁସନ୍ ବି ରାତିରେ ଅଛି ଟ୍ୟୁସନ୍ ବନ୍ଦ ହେଇପାରିବନି ଖୋଲା ଅଛି ତେଣୁକରି ଛାଡ଼ ଯାହା ହବା କଥା ହବ ଚାଲନ୍ତୁ ଆମେ ଆଇକି ଦେଖିବା ବୋଉଙ୍କୁ ମୁଁ ଡାକି ଦେଉଛି ଆଇଙ୍କୁ ଦେଖିଦେବା ତା'ପରେ ଯାହା କରିବା ଯେଉଁଠି ଆଇଛି ଯେଉଁ କାମ କରିବା ତ ସେଇ କାମ କରିବା ବୋଉ ଆଇକି ଦେଖିଦେବା ପଳେଇବା ହଁ ଯିବା ଗାଡ଼ି ନେଇଯିବା ନା ଆଇଥିବ ନା ମୁଁ ଗାଡ଼ି ଖରାପ ହେଉଛି ଗାଡ଼ି ନେଇଯିବା ତ ଓକେ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଆଇ ପାଖକୁ ପଳେଇ ଆସିଛି ଦେଖିପାରୁଥିବେ ଆଇ ମୋର ଏଇଠି ବସିଥିଲି ଆଇ ଭଲ ତ ସବୁ ଆଇକୁ ଓଳିଥିଲି ବୋଉ ତା ବୋଉକୁ ଦେଖୁଛନ୍ତି କେଉଁ ଅବସ୍ଥାରେ ସେ ଅଛି ଆଉ ଭାଇ ବି ସେଠି ଆସିଲେ ମୁଁ ଭାଇଙ୍କୁ ଦେଖିବି ଭାଇ ହେଇ ଓଳିକ ଡାକୁଛି ଧରିଛି ବାହାଦର ଆର ବାପା ବା ଚିଡ଼ଚିଡ଼ି ହେଉଛନ୍ତି ଏଇଆକୁ
बाबा का ये बापा का तो स्पेंडर आने हैं। हाँ आई कर दिए। हाँ माइक है तो मुंडा किसी काम को नहीं। वही क्या कोई मुंडा काम को नहीं। आई। बांध को। ओ कौन बांध आने तेरे पूरी। रोशन सेल जी। देखा तेरे माइक कर रोशन सेल जी। पंपड़ थोड़ा है। हाँ। हमें जाऊँ से। हाँ। हाँ बा। आई कौन है? हम जाऊँ जो। बॉयज़ बॉयज़ का। कौन? बॉयज़ का कौन जाऊँ जो कहाँ अभी जा? रॉय बुगा। अच्छा तो जा रही चल चल चल। नहीं काम मौजी है वो कौन करी? देखे तो आई देखो पर खराब किंतु आई। नहीं काम मौजी है वो। सुनी बातियाँ आऊँ जी। बातियाँ आऊँ जी। बात का। बातियाँ बातियाँ। बातियाँ तू कौन जानी चुकी? बातियाँ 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 बातियाँ। एक सही चुनी है। हवा। खतरा पान दो। हाँ। कौन टा कौज? हाँ। कौन कौन लुग्गा मैं आठ थर का इधर दिखा दे जाएगी कौन आई कुछ लुग्गा रहता है हमारा दादू नहीं काटेगे नहीं पांच तो नया का देखो कौन करता देखिए बेटे माँ बुआ का कथा माँ जी का कथा तो चल जी ठीक देखिए बेटे संडे हमारा सुमन नहीं सॉरी संडे नहीं सुमन नहीं हमारा गाँव में बेटे पूरा रेडी कौन रोसी हो ना हो कोई ये तो भाई तो देख ताला पकड़ के कोड़ी खे गया मजा आई थन हम अपन पड़ियो छ हमें जाय हमें दशरा रही थलो तमा नथिलो बाहर अच्छो रे ए मला से देखते बड़ा सांघातिक मुंडियाटा मिलले चलु ना घर आड़े हां चलो तमे गले हमें जीव देखते ते भाऊजा हमरो पूरा पूरी कार्य व्यस्त कौन एथि कौन काम ए नंबर दे कि मखला एना को रोसी देखिए तो ये रोसे ही चलती ना तंगर इधर हो जी माम भाई इनका हमारा व्यापार माने जिन्स सब तैयारी हुई नहीं कि दागरे आ रहे तो शियार पड़ा वाला बंद करियो संडे को डाले देखिए तो मैं आउटे मामू को वर्तमान पे पढ़े ऐसे बट किन्तु देखिए तो ये बहुत चीज मैंने अच्छे तो मामू को भाई रखी चंदी देखिए तो पक्ष रे सुंदर सुंदर कलर बजीज अच्छा येलो ग्रीन कितना कलर गुराक मस्त लगुच देखिपारे जबरदस्त कलर है कि नहीं कमेंट रे कहे ये एक्चुअली आमर से चढ़ई मैंने मोरी चढ़ई मुझे चार्टा दे दीटा एक्सचेंज कर सब जगह आडल्ट अच्छा कि मठिया दी है फिट अच्छा पूरा कि देखिपे बहुत ही सुंदरिया लगुच येलो दीटा येलो मिक्स ग्रीन भी अच्छा भल कलर चढ़ई अच्छा मत बहुत पसंद लगेगा मैंने से रही ब्रिड फ्रिड करना हो जाती बहुत ही भल देखा खाद्य कौन दिए तुम भात दिखाई डेली देखिए ये दिए दिए भाज आम आस कौन फिटा सी कौन चलते जी ऊपर को मामू घर बड़ मामू घर ये ठीक है पहुँची गल देखते रोसे भाज कर पोटल तक ना कौन पोटल तो देखिए आम कांदूरी ये कांदा कांदा ए भाई दादा दादा गोपाल कांदो रट के छाड़ी पड़ा दादा लोती दीपा सोई के उठी के परा इना पर कांदो से सोई गुड़ी गेला हम तब से ठिया गेली से मुती देला पर मोबाइल चुचु देवी चुचु देवी मोबाइल देखि पते मामू घरे वर्तमान आमे जिबार समय हे जाइछ बाहर जाइछ भाऊ जसले रोसई करछन किन कहउछन जे खाइ जेबे आमे किन खाइबो भाई कोन रोसई पटळ पटळ कसुछन ये मो पाक जमा भी आस ना रही पार समय भल बासना खाली बासना खाई खाली बासना खाई खाई गलो ना आउ गए खाइए खाइले देखिपरियमें मैं अच्छा लाख लाख मछ सुंदर लगुच्छा
ମାଛ ଦାନା କ'ଣ ନାହିଁ, ପୁରା ପରିଷ୍କାର ପାଣି ପରିଷ୍କାର ହେଇଛି ନାହିଁ। ମାମୁଁର କାମ ତ ସରିଗଲାଣି ସବୁ, ଖାଲି ଆମେ ବାହାରି ଯିବୁ ବର୍ତ୍ତମାନ, ଦେଖେଇ ପାରୁଥିବେ ଆଉ କିଛି ବି ଏଠି କାମ ନାହିଁ। ଗଲେ ବହୁତ ସାରା କାମ, କାରଣ ଚଢ଼େଇଙ୍କୁ କେଉଁଠି ସିଫ୍ଟ କରାହବ ସେଇଟା ଗୋଟେ ଟେନସନ ଆମର। ସେଥିଲାଗି ମୁଁ ତତ୍ତର ହେଉଛି ଯିବା ପାଇଁ, ନହେଲେ ମାମୁଁରେ ରହିଥାନ୍ତି, କିନ୍ତୁ ତତ୍ତର ଲାଗୁଛି ଆଉ କିଛି ବି କାମ ନାହିଁ, ଚାଲନ୍ତୁ ବାହାରିକି ପଳେଇବା। ଏବେ ତ ଦେଖିପାରୁଥିବେ ଚାରିଆଡ଼ର ଭ୍ୟୁଜ୍ଟା କେମିତି ଆସୁଛି, କାହିଁକି ନା ବହୁତ ଜଲ୍ଦି ଆସିବାକୁ ଯାଉଛି କ'ଣ ନା ବାତ୍ୟା। ତ ସେ ବାତ୍ୟାର ନାଁ ହେଉଛି ତାନା ନା ଦାନା, ତ ଏମିତି କିଛି ଅଛି ସେ ବାତ୍ୟାର ନାଁ, ତ ମୁଁ ଠିକ୍ସେ ଦେଖିନି, ତ କିନ୍ତୁ ବହୁତ ଜଲ୍ଦି ବାତ୍ୟାଟା ଆସୁଅଛି। ତ ସେଥିପାଇଁକା ମାନେ ମନରେ ବହୁତ ସଙ୍କୋଚ ରହୁଛି, ବହୁତ କିଛି ଦୁଃଖ ବି ରହୁଛି। ତ କେମିତି ଆମ ବାର୍ଡ଼ସ୍ମାନଙ୍କୁ, କାହାର ବି ଟେନସନ୍ ନାହିଁ। ଆଗ ମାନେ 1999 ବାତ୍ୟା, ମୁଁ ତ ସେତେବେଳେ ଜନ୍ମ ନଥିଲା, ହେଲେ କିନ୍ତୁ ସେତେବେଳକୁ କ'ଣ ହେଇଥିଲା ନା ଚାଳ ଘର ଥିଲା ବହୁତ ଲୋକଙ୍କର, କୋଠା ଘର କିଛି ଲୋକଙ୍କର ଥିଲା, ତ ସେତେବେଳେ ବହୁତ କିଛି ଅସୁବିଧା ଥିଲା ମାନେ ମଣିଷମାନଙ୍କ ପାଇଁ, ଆଉ ଗାଈମାନଙ୍କ ପାଇଁ ବି ଅସୁବିଧା ଥିଲା। ହେଲେ କିନ୍ତୁ ଏବେ ମାନେ ଯେଉଁ ବାତ୍ୟାଟା ଆସୁଛି, କହୁଛନ୍ତି ଯେ ବହୁତ ମାନେ ଇଏରେ ଆସୁଛି, ହେଲେ କିନ୍ତୁ ଏବେ ସମସ୍ତଙ୍କର କୋଠା ଘର, ତ ମଣିଷମାନେ ତ ସେଭ୍ ହେଇଯିବେ, ହେଲେ କିନ୍ତୁ ବାର୍ଡ଼ସ୍ମାନଙ୍କ ଦେହ ବହୁତ ଖରାପ ହେବ। ଯେହେତୁ ମୁଁ ବାର୍ଡ଼ସ୍ ରଖିଛି, ତ ଆମ ଘରେ ରହିଛନ୍ତି, ତ ସେଥିପାଇଁକା ସବୁ ବାର୍ଡ଼ସ୍ମାନଙ୍କ ପ୍ରତି, ପଶୁପକ୍ଷୀମାନଙ୍କ ପ୍ରତି ବହୁତ ଦୁଃଖ ଆସୁଛି, ମାନେ ମନରେ ଦୁଃଖ ଆସୁଛି, କାହିଁକିନା ଯେହେତୁ ଆମେ ବାର୍ଡ଼ସ୍ ରଖିଛୁ ତ ସେଥିପାଇଁକା। କିନ୍ତୁ ବାର୍ଡ଼ସ୍ମାନଙ୍କୁ କେଉଁଠି ରଖାଯିବ, କେମିତି ରଖାଯିବ, ଆମେମାନେ ତ କୋଠା ଘରେ ରହିଯିବା, କିନ୍ତୁ ସେମାନେ କେମିତି ରହିବେ, ତ ସେଥିପାଇଁକା ସେଇଟା ବି ଗୋଟେ ଦୁଃଖ ଅଛି, ତ ସେଇଟା ବି କହିହେଉନି। ତ ବାର୍ଡ଼ସ୍ମାନଙ୍କୁ କେଉଁଠି ରଖିବା, ତ ସେଥିପାଇଁକା ମାନେ ଆପଣ ମଧ୍ୟ ଦେଖିଛନ୍ତି ଆମର ସେ ଯେଉଁ ଘର ଭିତରେ ଯେଉଁ କେଜ୍ ବନା ହେଇଛି, ତ ସେଥିରେ ତ ଚାଳ ଘରେ ରହିପାରିବେନି, ଯଦି ଉଠିଯିବ ମାନେ ଚାଳଟା, ତ ବାର୍ଡ଼ସ୍ମାନେ ଓଦା ହେବେ, ଇଏ ହେବେ, ତାଙ୍କୁ ଲୁଜ୍ ମୋସନ୍ ଲାଗିବ, କି ସେମାନେ ସେଠି ସେଫ୍ଲି ରହି ବି ପାରିବେନି। ତ ଆଉ ଆମର ଯେଉଁ ଲୁହା କେଜ୍ ଅଛି, ତ ସେଥିରେ ବି ରହିହେବ କିଛିଟା, କାହିଁକିନା ତ କାହିଁକିନା ଆମର ତ ବାର୍ଡ଼ସ୍ମାନେ ବହୁତ ସାରା ଅଣ୍ଡା ଦେଇଛନ୍ତି ନା, ତ ସେଥିପାଇଁକା ତ ସବୁ ମାନେ ଯଦି ଆମେ ମାନେ ସେ ବାର୍ଡ଼ସ୍ମାନଙ୍କୁ ଅଣ୍ଡା ପାଖରେ ନ ଛାଡ଼ିବା, ତାଙ୍କ ଫିମେଲ୍ ମେଲ୍ମାନଙ୍କୁ, ତ ଅଣ୍ଡା ଗୁରା ହାର୍ଡ଼ ହୋଇଯିବ, ନଷ୍ଟ ହୋଇଯିବ, ବହୁତ ଟଙ୍କାର ମାନେ ରହିଛି, ତ ଏତେ ମେହନତ କରିକି ଯଦି ଆମେ ଅଣ୍ଡା ଗୁରା ନଷ୍ଟ ହୋଇଯିବ, ତ ବହୁତ କଷ୍ଟ ହେବ, ତ ସେଇଥିପାଇଁକା କିଛି ତ କରିବାକୁ ପଡ଼ୁଛି, ତ ଦେଖାଯାଉ କ'ଣ କରାଯିବ। ତା'ପରେ ବି ଆଉ ଗୋଟେ କଥା, ସିଏ ବି ଆଜି ଯେଉଁଠୁ ଆମେ ଦାନା ଆଣୁ ଛତିଆରୁ, ତ ସିଏ ଆଜି ତାଙ୍କ ଘରକୁ ଯାଇଛନ୍ତି କ'ଣ ପାଇଁ ନା କେଜ୍ ଆଣିବା ପାଇଁ, ତ ବହୁତ ବଡ଼ ବଡ଼ ମିନିମମ୍ 5 ଥାକିଆ ଭଳିଆ ବଡ଼ ବଡ଼ କେଜ୍ ଟିକେ ଆଣିବା ପାଇଁ ଯାଇଛନ୍ତି, ତ କେଜ୍ ଆଣିବା ପାଇଁ ହିଁ ଯାଇଛନ୍ତି। ଯେହେତୁ ଆମର ବାତ୍ୟା ଆସୁଛି, ତ ବାର୍ଡ଼ସ୍ମାନଙ୍କୁ ତା ଭିତରେ ପୁରେଇକି ମାଠିଆ ବି ଦେଇକି ରଖିବାକୁ ପଡ଼ିବ, ନହେଲେ ଆମର ବାର୍ଡ଼ସ୍ମାନେ ତ ଇଏ ରହିବେ। ତା'ପରେ ବି ଆଉ ଗୋଟେ କଥା ହେଉଛି, ଗଛ ଥିଲେ ଫଳ ହିଁ ଫଳିବ, ତ ସେଇଟା ବି ଗୋଟେ କଥା। ହେଲେ କିନ୍ତୁ ଯେହେତୁ ବାର୍ଡ଼ସ୍ମାନେ ଅଣ୍ଡା ଦେଇଛନ୍ତି, ଉପାୟ ତ ଅଛି, ତ ଦେଖାଯାଉ ସେମାନଙ୍କୁ କିଛି ଉପାୟରେ ଆମେ ତାଙ୍କୁ ରଖିବା, ତ ଟ୍ରାଏ ତ କରିବା। ଏବେ ଦେଖିପାରୁଥିବେ ଚାରିଆଡ଼ର ଦୃଶ୍ୟ କେମିତି, ମାନେ ବର୍ଷାର ଇଏଟା ଆସୁଛି, ମାନେ କ'ଣ କହିଲେ ମାନେ ଲାଗୁଛି ଯେମିତି ମୁଁ ତ 1999 ଜନ୍ମ ହିଁ ମୋର ନଥିଲା, ଆଉ ମୁଁ କହିବି କ'ଣ ବାତ୍ୟା କ'ଣ କେମିତି ମାନେ ଇଏଟା ଦିଏ, ତ ସେଇଟା ତ ମୁଁ ଜାଣିନି। ହେଲେ କିନ୍ତୁ ବାତ୍ୟାଟା ଆସୁଛି, ଆଉ ମୋତେ ମାନେ ଯେତିକି ଖୁସି ଲାଗୁଛି, କାହିଁକିନା ମୁଁ ବାତ୍ୟା କେବେ ଦେଖିନି, ଫନିରେ ଦେଖିଥିଲି ଯେତେବେଳେ ଛୋଟ ଥିଲି, ତ ଏବେ କେବେ ଅଷ୍ଟମ ଭଳିଆ ପଢ଼ୁଥିଲି ବୋଧେ, କିନ୍ତୁ ଏବେ ଯେଉଁ ବାତ୍ୟାଟା ଆସୁଛି, ତ ମୁଁ ଏବେ ମ୍ୟାରେଜ୍ କରିସାରିଲିଣି, ତ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ବାତ୍ୟାଟା ଆସିବ, କେମିତି ଆସିବ ମୁଁ ତାକୁ ଦେଖିବି, କେବେ ବାତ୍ୟା ଦେଖିନି। ଆଉ ତା'ପରେ ବି ଆଉ ଗୋଟେ କଥା, ଦୁଃଖ ଯେ ମାନେ ବହୁତ ପଶୁପକ୍ଷୀ ମଣିଷ, ତ ଜନ୍ତୁଜନ୍ତୁ ସେମାନଙ୍କର ବହୁତ କିଛି କ୍ଷତି ହେବ, ସେଥିପାଇଁକା ବହୁତ ଦୁଃଖିତ ମୁଁ। ବାତ୍ୟା ଆକ୍ଚୁଆଲି କହିବାକୁ ଗଲେ ଅକ୍ଟୋବର ମାସ ହେଉଛି ମାନେ ବାତ୍ୟାର ହେଉଛି ଜନ୍ମ ମାସ, ସବୁ ବର୍ଷ ଅକ୍ଟୋବର ମାସ ମାନେ ଧାନ ହେବା ଟାଇମ୍ରେ ବାତ୍ୟାଟା କେଉଁଠି ଅଛି କେଜାଣି ପଳେଇବ, ସେଇଟା ତ ଇଏ କଥା, ଭଗବାନଙ୍କ ଉପରେ ନିର୍ଭର କରେ, ଭଗବାନ କ'ଣ କରୁଛନ୍ତି, ଆଉ ଭଗବାନ ଯାହା ବି କରିବେ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ କରିବେ। ଏବେକାର ଏବେ ମୁଁ ବ୍ୟାକ୍ ସାଇଡ଼୍ କରି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ ଯେ ମାନେ ଏବେକାର ମାନେ ଇଏଟା କେମିତି ଅଛି, ତ ଚାରିପାଖଟା ହେଉଛି ପୁରା ମାନେ ଯେମିତି କୁହୁଡ଼ିଆ ଘୋଡ଼େଇଲା ଭରିକା, ପୁରା ପୁରି ଆକାଶଟା ଯେମିତି ମେଘ ମେଘ ପାଗ, ତ ସେଇ ଟାଇପ୍ର ଅଛି। ତ ହେଇ ଦେଖିପାରୁଥିବେ ବାତ୍ୟା ବିଷୟରେ ବହୁତ କହିଦେଲି, ନ୍ୟୁଜ୍ବାଲା ହୋଇଗଲେଣି, ଆଉ ନ୍ୟୁଜ୍ବାଲା ହେବାର ଇଚ୍ଛା ନାହିଁ, ତ ଚାଲନ୍ତୁ ଯିବା, ଆଉ ଆମ ବାର୍ଡ଼ସ୍ ମାନେ କେମିତି ସେଫ୍ଲି ରହିବେ, ତ ସେଇଟା ସେ ବିଷୟରେ ଚିନ୍ତା କରିବା। ଆଉ ଗୋଟେ କଥା ହେଉଛି, ତ ଆମର ଫ୍ରେଣ୍ଡମାନଙ୍କ ଭିତରେ, ତ ସବସ୍କ୍ରାଇବର୍ମାନେ ଆଇ ମିନ୍ ଫ୍ରେଣ୍ଡମାନଙ୍କ ଭିତରେ ଯେଉଁମାନେ ବି ବାର୍ଡ଼ସ୍ ରଖିଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ସେଫ୍ଲି ରଖନ୍ତୁ, କାହିଁକିନା କୁହାଯାଉଛି ଯେ ମାନେ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ।